କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ସତର୍କ ସଂକେତ ଟପିଲା ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲାରେ ଶୁକ୍ରବାର ଏବଂ ଶନିବାର ଦିନ ଲାଗି ରହିଛି ବର୍ଷା। ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କେନ୍ଦୁଝର ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଶନିବାର ଦିନ ସକାଳେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର 34.000 ଥିଲା। ଅପରାହ୍ନ ତିନିଟା ସମୟରେ ଜଳସ୍ତର ବୃଦ୍ଧି ପାଇ 35.800 ମିଟର ହୋଇଥିବା ବେଳେ ଏହା ଆହୁରି ବୃଦ୍ଧି ପାଇ ସନ୍ଧ୍ୟା 6ଟା ବେଳକୁ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ଅତିକ୍ରମ କରିଛି। ତେବେ ଏଠାରେ ସତର୍କ ସୂଚନା 37.485 ମିଟର ଥିଲାବେଳେ ଏଠାକାର ଜଳସ୍ତର 37.720 ମିଟର ପ୍ରଭାବିତ ହେଉଛି। ଯଦିଓ ଏଠାରେ ବିପଦ ସଂକେତ 38.360 ମିଟର ହେଉଛି, ତେବେ ରାତ୍ରି ବେଳକୁ ହୁଏତ ବିପଦ ସଂକେତ ଛୁଇଁପାରେ ବୋଲି ପ୍ରଶାସନ ଆଶଙ୍କା କରୁଛି। ଶୁକ୍ରବାରଠାରୁ ସମସ୍ତ ପ୍ରସ୍ତୁତି କରାଯାଇ ଏଠାରେ ଏକଟି ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ଅଗ୍ନିଶମ ବିଭାଗ ସହିତ ଦୁଇଟି ଅଗ୍ନିଶମ ବିଭାଗ ମ୍ୟାନ୍କୁ ପ୍ରସ୍ତୁତ କରାଯାଇଛି। ବରିଷ୍ଠ ଅଧିକାରୀମାନେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ସବୁ ପ୍ରକାରେ ପ୍ରସ୍ତୁତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଏନ୍ ଟିଭି। ଆଜି ସନ୍ଧ୍ୟାବେଳୁ ବିପଦ ସଂକେତ ପାର କରିଛି ଆନନ୍ଦପୁର ଅଞ୍ଚଳର ବୈତରଣୀ ନଦୀ, ଯାହାକି ହେଉଛି ଫକୀରପୁର ଗୋଟେ ତଳିଆ ଅଞ୍ଚଳ। ଏ ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବର୍ତ୍ତମାନ ଭୟ ସୃଷ୍ଟି କରିଛି। ଲୋକମାନେ ରାତି ଶୋଇପାରୁନାହାନ୍ତି, ଆଜି ବନ୍ଧୁବର୍ଷ ମଧ୍ୟ ଅଛନ୍ତି। ପାଣି ଆମେ ଦେଖୁଛୁ, ପାଣି ପ୍ରତି ମୁହୂର୍ତ୍ତରେ ପାଣିର ସ୍ଥିତି ବଢ଼ୁଛି। ଆଉ ବି ଏ ବର୍ଷର ଏଇଟା ହେଉଛି ବଡ଼ ବଢ଼ି, ଯେଉଁଥିପାଇଁକା ଆଜି ସନ୍ଧ୍ୟାବେଳେ ବୈତରଣୀ ନଦୀ ସ୍ଥିର ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ପ୍ରଶାସନ ବର୍ତ୍ତମାନ ମୁଣ୍ଡ ଭିତରେ କାରଣ ହୋଇଛି। ଆମେ କଥା ହେବା ଏଇଠି ଯେଉଁ ବାସିନ୍ଦା ଅଛନ୍ତି, କ'ଣ କହିବେ ଆଜ୍ଞା, ନଦୀ ବଢ଼ି କେତେବେଳେ ପାଣିଟା ବଢ଼ିଲା ବୋଲି ଆପଣ ଅନୁଭବ? ଆଜ୍ଞା, ଅଧଘଣ୍ଟା ତଳେ ଥିଲା, ସେଠି 6ଟା ବନ୍ଧ ପାଞ୍ଚ ତଳେ ଥିଲା, ଏଇନା ଅଧଘଣ୍ଟା ଭିତରେ 8ଟା ପାଞ୍ଚ ବଢ଼ିଲା।